हेलो नना। कह हाँ कौन बुझिल कौन बुझीबी कहते आसत काली पन आस गाटा टे पूजा करता। तू कोठी अच्छु? मु तो गाँव अच्छी। मु तो बांग्लोर अच्छी। अरे मुझे कहली मु आम एठी नना अच्छा कही पूजा करी से अधिक पैसा कहते केते कहउचंदी? अधिक पैसा कहते तमें टे फोन रे पूजा करदब। तम से केते कहउची? सी कहते 500 टका तमें केते टका नब? मु 700 टका नेबी। कौन जे आसिकी घरे पूजा कर 500 टका नेबे तमें फोन रे पूजा कर 700 टका नब। कहीं ना फोन जो बिल टा मोर उठिबो तापरे मु छुट्टी करके जो रहिबी से अनुसार मोर मीटर बढ़ी जियो बा। ताले तमर अनलिमिटेड फोन थिबो ना अनलिमिटेड? अनलिमिटेड हेले छुट्टी कराया पड़िबो। ओ छुट्टी करे पड़िबो नै? से पैसा किए दो? 700 टका किए दबो? ओ 500 टका पूजा बस नहीं जी 200 टका तो खाली एक्स्ट्रा कर देना हेल्दी कोले 800 टका रहि जो। हां आ भोग फोग धूपडी फोडी ता चार्ज सही थरे ना अलगा? नाइ ना सी सब तम दब ना से जा तमर ना। भोग सब आमे देबो। गामुछा दब धोती दब। ओ गामुछा दिया हो? आउ टोटली केते टका खर्च हो गाड़ी पूजा रे? से बाबद पैसा पठे दब। हां पठेबी जे टोटल गाड़ी पूजा रे केते टका खर्च हो? गाड़ी पूजा रे टका तम केम दे परिबो? गामुछा दे परिबो आपन को? हम 50 से कहले मु खाली जीबी पूजा करी 500 टका आ तो सजरम हेले 2000 खन खर्च हो से लोक मकर पैसा ले लोक पूजा धोती दियंती गामुछा दियंती खुशी रे दियंती। तू खुशी रे कह दे परिबू? सेई सर कहून मु सेई सर पुणी आयोजन करी तम दी पठेई पैसा। पठा केते टका कहून? टका 800 टका पठा। 800 टका सब कद तो? 800 टका पठेबू आ काले केते पूजा करियो? पैसा पठेले साଙ୍ଗे साଙ୍ଗे पूजा। आ पुणी ठाकुर सजराम किणु ना नहीं? सेटा तमे किनिबो ना मु किनि देबी एटू ना को? मु किनी की पुणी गाड़ी पिंदे देबी ना को? आउ मु पिंदे देबी जाई मोबाइल इधर पसिकी। केमिटा कौन किनिबी फूल नाली ना धला? फूल जेମିତି किनि पारे नेडी किनि हळदिया किनि ब्लू किनि ଆଉ କେମିଟା କିଣି ପାରିବୁ आकाश कलर किनि। ଆଉ ଭୋଗ ଭୋଗ କଣ କରିବି? भोग ଯେତେ ପ୍ରକାର କିଣି ପାରିବୁ। ଓହୋ ତମେ ତ 800 ଟଙ୍କା କେତେ ଟଙ୍କା ଠିକ ରେଟ୍ କୁହ 800 ଟଙ୍କା ଅଧିକା ଯାଉଛି। 800 ଟଙ୍କା ଅଧିକା ଅଛି କଣ କରିବା ଆଉ ଅଲଗା ପୂଜାରେ ଦେଖେ ସେ 500 ଟଙ୍କା କରିଦେଲେ ଭଲ ଆହୁରି ଘର ପାଖ ମୁଁ ଦୂରରେ ଅଛି ନା। ହଁ ସିଏ ଯଦି 500 ଟଙ୍କା ତମେ 800 ଟଙ୍କା କହୁଛ 700 ଟଙ୍କା ଦଉ 400 ଟଙ୍କା ନଉନ। ନାଇଁ ମ ସେ 500 ନା ମୁଁ 400 ନେବି ଏତେ ଦୂରରେ ଯାଇକି ପୂଜା କରିପାରେ ଛୁଟି କରିକି। ତମେ ଫୋନରେ ପୂଜା କରିବ ପୁଣି ଫୋନ ଟା ରଖିବି କୋଉଠି? କିଏ ରଖିବ? ଏ ଫୋନ ଟା କଣ ଧରିବି ନା ଗାଡି କତିରେ ଥୋଇଦେବି ପୂଜା? ଫୋନ ଟା ଧରିବୁ ନା ଆଉ ମୁଁ ଗାଡି ଯାଇ ପୂଜା କରିବି ନା ଆଉ। ଆରେ ଆରେ ତମେ ବୁଝିପାରିବନି ହ୍ୟାଲୋ। ହ୍ୟାଲୋ ବୁଝଉନୁ ଟିକେ। ଆରେ ତମେ ଯୋଉ ପୂଜା ଟା ପଢିବ ମନ୍ତ୍ର ପଢିବ ଫୋନରେ। ହଁ ମତେ ଫୋପାଡି ଫୋନ ଫୋପାଡିବି ନା ଆଉ। ଆରେ ଗାଡି କତିରେ ଫୋନ ଟା ଥୋଇବି ନା ଗାଡି ସିଟ୍ ଉପରେ ଫୋନ ଟା ଥୋଇବି ଯୋଉ ମନ୍ତ୍ର ପଢିବ ଗାଡି ତୁ ପୁଣି କୋଉଠି ନା ନାଇଁ? ତୁ ଗାଡି ସିଟ୍ ଉପରେ ରଖ ନିଜେ ଧରିକି ଗାଡି ଆଡକୁ ମୁହଁ କରି ରଖ ଯେମିତି ପାରୁଛୁ ରଖ। ଆଇ କେତେ? ହ୍ୟାଲୋ ନନା। ହଁ କହ। ଆଉ ଯୋଉ ଲେମ୍ବୁ ପୁଣି ଫଟେଇ ମୁଁ ଯଦି ଫୋନ ଧରିବି ଲେମ୍ବୁ ପୁଣି ଫଟେଇବ କିଏ? ଲେମ୍ବୁ ତୁ ଫଟେଇବୁ ଲେମ୍ବୁ ତଳେ ରଖି ତୁ ଗାଡି ଚଢେଇବୁ ଗାଡି ତୋର ତୁ ଚଢେଇବୁ। ତମେ ବଜେଟ୍ ଟିକେ ଅଧିକା କରିଦଉଛ। ବଜେଟ୍ ଅଧିକା ଅଛି ତାହେଲେ ଆଗ ବଜାର ଦେଖେ। ନା ମ ତମେ 300 ଟଙ୍କା ନିଅ ନହେଲେ ଆଉ। ଗୋଟେ କାମ କରୁନୁ 50 ଟଙ୍କା ଦଉନୁ। ଆଉ 50 ଟଙ୍କା ଦେଲେ କରିଦବ ତ? 50 ଟଙ୍କା ଦେଲେ ତୁ ଏତେ ମାନେ ଇଏ ଗାଡି କିଣିଛୁ ଟଙ୍କା 800 ଟଙ୍କା ନାହିଁ ତୋ ପକେଟରେ? 800 ଟଙ୍କା ତମେ ବାଙ୍ଗାଲୋରରେ ଅଛ ଫୋନ ହଁ ଗାଡି ପୂଜା କରିବ 800 ଗୋଟେ ଟଙ୍କା। କାମ କର ମୁଁ ତ କମେଇ ଦଉଛି 600 ଟଙ୍କା ଦେଇଦେ ମୋର ଗୋଟା ଦିନ ଛୁଟିରେ 600 ଟଙ୍କା ଦେଇଦେ। ତମେ ଡ୍ୟୁଟି ନ ଦେଇକି ପୂଜା କରିବ? ଆଉ ଟିକେ ଭଲ କି ମନ୍ତ୍ର ପଡିବ ଯେମିତି ଗାଡିରେ ଭଲ କି କେମିତିଆ ମନ୍ତ୍ର ଦରକାର? ସଂସ୍କୃତ ଦରକାର ନା ହିନ୍ଦୀ ଦରକାର ନା ଓଡିଆ ଦରକାର ନା କଣ ଦରକାର ନା ଇଂଲିଶ? ତମେ କୋଉଥିରେ କମ୍ଫର୍ଟେବୁଲ? ତୁ କୋଉଥିରେ ଭଲ ପାଉଛୁ? ମତେ ସବୁ ଭଲ ଲାଗେ। ତାହେଲେ ସବୁ ପ୍ରକାର ପଢିବା। ଆଉ ସବୁ ପ୍ରକାର ମନ୍ତ୍ର ପଡିଲେ ପୁଣି ହଁ ସେଉ ଖାଲି କଣ ସେଉ ଆଣିବୁ ଫେରେ ଅଙ୍ଗୁର ଆଣିବୁ ଆପୁଲ ଆଣିବୁ କେତେ କଥା ଅଛି ନା ସେମିତି ମନ୍ତ୍ର ବିନମ୍ର ମିଶାଇ ପଢା ହବ ନା ଆଉ।
800 ଟଙ୍କା 600 ଟଙ୍କା ନାହିଁ, ମୁଁ ତମକୁ ଗୋଟେ କାମ କରୁଛି 250 ହୁଁ ଦେବି ଆଉ। କଣ ହେଲା? 250 ଟଙ୍କା ପଠେଇଦେବି ଆଉ। ଏତେ କଥା କହନା, ତୁ ଗୋଟେ କାମ କର, ଟଙ୍କା 20 ଟଙ୍କା ମତେ ଦବୁ, ବାସ୍ ହେଇଯିବ ପୂଜା ତୋର। ଆଉ କଣ କହୁଛୁ? ଏବେ ପଠେଇ ଦଉଛି 20 ଟଙ୍କା, କାଲି ସକାଳେ ପୂଜା ତ। ହଁ ହଁ, ତୁ ପଇସା ପଠେଇଲେ ମୁଁ ତ ଏଇନା ପୂଜା କରିଦେବି ଆଉ। ନାଇଁ ସତରେ ବୁଝିପାରିଲୁ? 20 ଟଙ୍କା ଦେଲେ ଏଇନା ସାଙ୍ଗେ ସାଙ୍ଗେ ପୂଜା କରିଦେବି, ତୁ 20 ଟଙ୍କା ଖାଲି ପଠା। ହଉ ତାହେଲେ ମୁଁ କାଲି 10ଟା ବେଳକୁ ଫୋନ କରିବି, ତମେ ହଁ ଗାଧେଇ ପାଧେଇ ରେଡି ହେଇଥିବ। ମୁଁ 24 ଘଣ୍ଟା ରେଡି ହେଇକି ଅଛି। ଏବେ କଣ ରେଡି ହେଇକି ନାହିଁ କି? ଆଉ କାଚିଆ ଫାଚିଆ କଣ ଆଣିବାକୁ କେତେବେଳେ ଯିବ? କାଛିଆ କିଛି ଦରକାର ନାହିଁ। ଆଉ 20 ଟଙ୍କା କି କାଛିଆ ହବ? ଆଉ ପୂଜା ଟା କରିବ, କାଚିଆ ଫାଚିଆ ପିନ୍ଧିବନି ଆଉ? ତୁ ବାହା ହବୁ ଆଉ ମୁଁ ତ ସ୍ତ୍ରୀ ପାଖରେ ଶୋଇବି? ସେଟା କେମିତି ହବ? ଗାଡି ତୁ ଚଲେଇବୁ, ତୁ ପୂଜା କରିବୁ, ମାନେ ତୁ ବାମୁଣ ପାଇଁ ଆଣିବୁ। ଆଉ ବାମୁଣ ତୁ ଡାକିବୁ ନା ମୁଁ ଯିବି ତତେ ଡାକିବି? ତୋ ଗାଡି ପୂଜା ବୁଲି ବୁଲି ଡାକିବି? ହଉ ତାହେଲେ ପଠେଇଦେବି ତମକୁ ପଇସା କାଲି ଆଉ। ହଁ ହଁ, ଯଦି ନ ପଠେଇବାରେ ମତେ କହିବୁ, ମୁଁ ପଠେଇଦେବି। କେତେ ଟଙ୍କା ଗାଡି କିନେ ଦୁର୍ବଳିଆ ହେଇଥିବୁ ତ, ପଠେଇଦେବି ପିଇକି ଶୋଇବୁ। ହଉ କାଲି ମୁଁ ତାହେଲେ ଫୋନ କରିବି, ବୁଝିଲ? ହଁ ହଁ। ହଉ କାଲି ଫ୍ରି ଅଛ ତ? କାଲି ଡ୍ୟୁଟି ଯିବନି? ମୁଁ 24 ଘଣ୍ଟା ଫ୍ରି ଅଛି। କାଲି ଡ୍ୟୁଟି ଯିବନି? ଡ୍ୟୁଟି କଣ ସମ୍ପର୍କ? ଯେ ସାଙ୍ଗେ ସାଙ୍ଗେ ପଇସା ପଠେଇବୁ, ଡ୍ୟୁଟି ସାଙ୍ଗେ ସେଇଠି ମନ୍ତ୍ର ପଢା ହବ ଆଉ। ହଉ ହଉ, କାଲି ଭଲକି ଟିକେ ମନ୍ତ୍ର ପଢିବ। ଭଲ କେମିତି? 20 ଟଙ୍କା କି ମନ୍ତ୍ର ପଢିବି? ଆଉ କେତେ ଟଙ୍କା ଦେଲେ ମନ୍ତ୍ର ପଢିବ? ତୁ କେତେ ଟଙ୍କା, ତୁ ରାଜି ହଉନୁ କେତେ ଟଙ୍କା ଦବୁ ବୋଲି। ତମେ ମନ୍ତ୍ର ତୁ ଏତେ ଦୁର୍ବଳିଆ ଯେ 20 ଟଙ୍କା ମତେ ପଳେଇ, ଆଉ କେତେ କରିବି? 5 ଟଙ୍କା କରିଦଉଛି, 15 ଟଙ୍କା କରିଦଉଛି। ଆଉ ମୁଁ ଦୁର୍ବଳିଆ ନାହିଁ, ପୁରା ସବଳିଆ ଆଉ। କେତେ ଟଙ୍କା? ସବୁବେଳେ ଅଛି 20 ଟଙ୍କା କୋଉଠି ଭଲ ମନ୍ତ୍ର ପଡିବ? କେମିତି ମନ୍ତ୍ର ପଢିବି? ହଉ କୁହ, ଏଥର କି ମନ୍ତ୍ର ପଢିବ କୁହ? ତୁ କୋଉ ମନ୍ତ୍ର ଚାହୁଁଛୁ? ମୁଁ ପୁରା ଫୁଲ ମନ୍ତ୍ର ପଢିବ ଆଉ। କାଲି ଗାଡି ପୁରା ପୂଜା ହବ, ତୁ ନା ତୁ କଣ ଗାଡି? ଗାଡି ଯେମିତି ପୂଜା ସେମିତି ଟିକେ ପୂଜା କରିବ ଆଉ। ଆଉ ଚନ୍ଦନ ଫନ୍ଦନ ଟିକେ ନବ, ଘଣ୍ଟି ଫଣ୍ଟି ବଜେଇବ। ସବୁ ତୁ କରିବୁ, ମୁଁ କିଛି କରିବିନି। ଗାଡି କାନ କତିରେ ନେଇ ଫୋନ ଟା ଦେଇଦେବି, ଗାଡି ଶୁଣିବ ଆଉ। ସବୁ ଘଣ୍ଟି ତୁ ବଜେଇବୁ, ଧୂପ ତୁ ବୁଲେଇବୁ, ମୁଁ କଣ କରିବି? ମୁଁ କିଛି କରିବିନି। ଗାଡି କାନଟା କୋଉଠି କହିଲ? ମୁଁ ସେଇଠି ଫୋନ ଦେବି। ଆଁ ଗାଡି କାନ ଯୋଉଠି ହରେନ୍ ବଜଉନୁ, ସେଇଠି ଫୋନ ଟା ରଖିଦବୁ। ସେଇଠି ରଖିଦବୁ, ଫୋନ ଟା ସେଇଠି ରଖିକି ପେଁ ପେଁ କରିବୁ, ଦେଖିବୁ ସେଇ ହେଇ କାନ ତର। ଓହୋ, ଯୋଉଠି ଗାଡି ହରେନ୍ ସେଇଟାରେ ତା କାନ। ହଁ, ସେଇ ଜାଗାରେ ଫୋନ ଟା ଲଗେଇ ଦବୁ ପୁରା। ଲଗେଇକି ପେଁ ପେଁ କରିବୁ ଅଧଘଣ୍ଟା। ଅଧଘଣ୍ଟା? ହୁଁ। ଘଣ୍ଟି ଫଣ୍ଟି ତମେ ବଜେଇବ ନା ମୁଁ ଆଡେ ବଜେଇବି? ସବୁ ତୁ ବଜେଇବୁ ସେଇଠି ବା। ତମେ ଖାଲି ମନ୍ତ୍ର ପଢିବ? ହୁଁ। ହଉ ତାହେଲେ ମୁଁ କାଲି ଫୋନ ଟା ନେଇକି ଗାଡି କାନ କତିରେ ଦେଇଦେବି ଆଉ। ହଁ ହଁ, ସେଇ ତ ଖାଲି ତୋ ମନ୍ତ୍ର ପଡିଲା ଆଉ। ହଉ ମୁଁ କାଲି 10ଟାରେ ତମକୁ ଫୋନ କରିବି। ତତେ ପା କହିଲି 24 ଘଣ୍ଟା ଯେତେ ଚାହିଁବୁ ଫୋନ କରିପାରିବୁ। ହଉ କାଲି ରେଡି ଥିବ। ହଁ, କାଲି କୋଉ ଗଣେଶ ପୂଜା କରିବୁ? ଆଁ କାଲି କୋଉ ଠାକୁର ପୂଜା କରିବୁ ତୋର? ଗାଡି ପୂଜା କରିବା। କୋଉ ଗାଡି ଆଣିଛୁ? କୋଉ ଗାଡି ମତେ ତ ମନେ ପଡୁନି। ଶୁଣୁ ରାତିରେ ଶୋଇପଡ, ସକାଳେ ଭାବିକି ମତେ କହିବୁ କୋଉ ଗାଡି ଆଣିଛୁ। BMW। BMW? ହୁଁ। ହଉ ହଉ କାଲି ଶୋଇପଡ। ଫୋନ କରିବି ଆଉ। ଆଁ କାଲି ଫୋନ କରିବି ଆଉ, କାଲି ପୂଜା ଟିକେ କରିଦବା ଆଉ। ହଉ ହଉ। ସ୍ପିକର କତିରେ ଦେଇଦେବି ଫୋନ ଟା। ସ୍ପିକର ପାଖରେ ଦେ, ଗାଡିରେ ଯୋଉ ସାଇଲେନ୍ସ ଯୋଉ ଧୂଆଁ ବାହାରୁଛି ହୁଁ। ମୋବାଇଲ ଟା ସେଠିକି ଦେଇଦବୁ, ବେଟର ହବ। ଆଉ ଗୋଟେ ମନ୍ତ୍ର ପଡିବ, ମୁଁ ଯେତେବେଳେ ଯାଉଛି ଯେମିତି ଝିଅ ହଁ ପିଲା ଅନେଇଲେ ମତେ ପଟିଯିବେ, ସେଇ ମନ୍ତ୍ର ଟା ଟିକେ ପଡିବ। ସେଇ ମନ୍ତ୍ର? ହଁ। ଝିଅ ପିଲା ତତେ ପଟିଆ ମନ୍ତ୍ର? ଝିଅ ପିଲା ଗାଡି ଟା ଦେଖିକି ଆଟ୍ରାକ୍ସନ ହେବେ, କହିବେ ଏଇ ଗାଡି ଟା ଭଲ ଓହୋ। ହେଇଛି। ଆଟ୍ରାକ୍ସନରେ ତୁ ଚଷମା ଲଗେଇବୁ ଜାଣିଲୁ। ହୁଁ। ଚଷମା ଲଗେଇବୁ, ଟିକେ ଭଲ ଚିକଣ ଦେଖିବାକୁ ତ କଳା କିଟିକିଟି ଦେଖିବାକୁ, ତତେ କିଏ ପଟେଇବ? ଶୁଣୁ ଗୋଟେ କାମ କର, କ୍ରିମ ଯେତିକ ଥବ କ୍ରିମ ସବୁ ବୋଳି ପକେଇବୁ। ଜାଣିଲୁ, ପାଉଡର କ୍ରିମ ପାଉଡର ସାଙ୍ଗେ ମିଶେଇକି ବୋଳି ଦେଲେ ସଫା ଟିକେ ଦେଖାଯିବୁ। କ୍ରିମ ପାଉଡର ଗୋଳି ଦେଲେ ଅଠା ଅଠା ହେଇଯିବ, କାଦୁଅ ଭଳିଆ ହେଇଯିବ। ଏ ଧଳା ଦେଖାଯିବୁ, ବୁଝିପାରିଲୁ। ହଁ, କ୍ରିମ ପାଉଡର ପୁରା ବୋଳି ପକେଇବୁ, ପୁରା ବୋଳି ପକେଇବୁ ତ ଆଉ। ହୁଁ। ପୁରା ଲେସି ପକେଇବୁ, ଦେଖିଛୁ ପିଏପି କେମିତି ଲଗା ହଉଛି? ହଁ ମୁଁ ପିଏବି। ବାସ୍ ବାସ୍, ସେମିତି ପୁରା ଲେସି ହେଇ ପଡିବୁ। ତମେ ବି ଟିକେ ନହେଲେ ମାରିଦବ ଆଉ। ମୁଁ କଣ କରିବି? ତମର ଏଠି ଚନ୍ଦନ ନାହିଁ ନା, ତମେ ଟିକେ ପିଇକି ମାରିଦବ। ମୋର ଦରକାର ନାହିଁ। ହଉ ଆଉ, ବୁଝିପାରିଲୁ। କାଲି ତାହେଲେ 10ଟାରେ ଫୋନ କରିବି ଆଉ। ହଁ ହଁ, କାଲି 10ଟା ମନେକରି ଫୋନ କରିବୁ, ନହେଲେ ଶୋଇପଡିବୁ। ହଉ ରଖୁଛି। ହଁ, ରଖିନୁ ଏପର୍ଯ୍ୟନ୍ତ? ହଉ ହଉ। ତୁ ଏପର୍ଯ୍ୟନ୍ତ ରଖିନୁ? ହଉ ହଉ।